ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ବନ୍ଧୁଗଣ, ରାମାୟଣ ହେଉ କି ମହାଭାରତ, ଏ ଦୁଇ ଏମିତି ଗ୍ରନ୍ଥ ଯାହା ମଧ୍ୟରେ ଅସୀମିତ ଜ୍ଞାନ ଭରି ରହିଛି। ଏହା ଏକ ଏମିତି ବିଶାଳ ଗ୍ରନ୍ଥ, ଯେଉଁଥିରେ ପ୍ରତ୍ୟେକ ଚରିତ୍ରର ଗୋଟିଏ ଗୋଟିଏ କାହାଣୀ ରହିଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବାକୁ ଚେଷ୍ଟା କରିବା, ରାମ, ଲକ୍ଷ୍ମଣ ଏବଂ ସୀତା ଯେତେବେଳେ ବନବାସକୁ ଗଲେ, ସେତେବେଳେ ଲକ୍ଷ୍ମଣଙ୍କ ସ୍ତ୍ରୀ ଉର୍ମିଳା 14 ବର୍ଷ ପର୍ଯ୍ୟନ୍ତ କ'ଣ କରିଥିଲେ। ବନ୍ଧୁଗଣ, ଯେଉଁମାନେ ରାମାୟଣ ଦେଖିଥିବେ ଅଥବା ପଢ଼ିଥିବେ କିମ୍ବା ଯେଉଁମାନେ ରାମାୟଣ ବିଷୟରେ ଜାଣନ୍ତି, ସେମାନେ ଉର୍ମିଳା ବିଷୟରେ ମଧ୍ୟ ନିହାତି ଜାଣିଥିବେ। ଯଦି ବି ଆପଣ ଜାଣିନାହାନ୍ତି, ତାହେଲେ ଆସନ୍ତୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଉର୍ମିଳାଙ୍କ ବିଷୟରେ ଜାଣିବା। ବନ୍ଧୁଗଣ, ପୁରାଣ ଅନୁସାରେ ମିଥିଳାର ରାଜା ଜନକ ଏବଂ ତାଙ୍କ ପତ୍ନୀ ସୁନେନାଙ୍କ ଝିଅ ଥିଲେ ଉର୍ମିଳା। ନାଗଲକ୍ଷ୍ମୀଙ୍କ ଅବତାର ଥିଲେ। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଥିଲେ, ଅଙ୍ଗଦ ଏବଂ ଚନ୍ଦ୍ରକେତୁ। ଭଗବାନ ରାମ, ସୀତା ଏବଂ ଲକ୍ଷ୍ମଣ ଯେତେବେଳେ ବନବାସକୁ ଗଲେ, ଉର୍ମିଳା ମଧ୍ୟ ତାଙ୍କ ସହିତ ବନବାସକୁ ଯିବା ପାଇଁ ଇଚ୍ଛା କରିଥିଲେ। କିନ୍ତୁ ଲକ୍ଷ୍ମଣ ତାଙ୍କୁ ମନା କରିଦେଇଥିଲେ ଏବଂ କହିଥିଲେ ଯେ ବୃଦ୍ଧ ମାତା ପିତାଙ୍କ ସେବା କରିବା ହିଁ ତାଙ୍କର କର୍ତ୍ତବ୍ୟ ଅଟେ, ତେଣୁ ସେ ବନବାସ ନ ଯାଇ ଘରେ ରହିବା ଉଚିତ। ସେହି କାରଣ ଯୋଗୁଁ 14 ବର୍ଷ ପର୍ଯ୍ୟନ୍ତ ଉର୍ମିଳା ତାଙ୍କ ସ୍ୱାମୀଙ୍କଠାରୁ ଦୂରରେ ରହି ଏକୁଟିଆ ରହିଥିଲେ। କିନ୍ତୁ ଉର୍ମିଳା ଏହି 14 ବର୍ଷ ପର୍ଯ୍ୟନ୍ତ କ'ଣ କରିଥିଲେ? ଯଦି ଆପଣ ଜାଣନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଆପଣଙ୍କ ଭାବନା ଲେଖନ୍ତୁ। ଆଉ ଯଦି ଜାଣିନାହାନ୍ତି, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ପୌରାଣିକ କଥା ଅନୁସାରେ ରାମାୟଣରେ କୁହାଯାଇଛି ଯେ କି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ ଜନ୍ମ ସମୟରେ ଭଗବାନ ରାମ ଏବଂ ଭରତ କିଛି କ୍ଷଣ କାନ୍ଦିବା ପରେ ଚୁପ୍ ହୋଇଯାଇଥିଲେ। କିନ୍ତୁ ଲକ୍ଷ୍ମଣ କାନ୍ଦିବା ବନ୍ଦ କରିନଥିଲେ ଏବଂ ଯେତେବେଳେ ଲକ୍ଷ୍ମଣଙ୍କୁ ନେଇ ରାମଙ୍କ ପାଖରେ ଶୁଆଇଗଲା, ତାପରେ ଯାଇ ଲକ୍ଷ୍ମଣ କାନ୍ଦିବା ବନ୍ଦ କରିଥିଲେ। ସେହି ସମୟଠାରୁ ଲକ୍ଷ୍ମଣ ରାମଙ୍କ ସହିତ ଛାଇ ପରି ରହିବାକୁ ଆରମ୍ଭ କଲେ। ଲକ୍ଷ୍ମଣଙ୍କ ପାଇଁ ରାମ ହିଁ ଗୁରୁ, ଭାଇ, ମାତା, ପିତା ସବୁକିଛି ଥିଲେ ଏବଂ ତାଙ୍କ ଆଜ୍ଞାର ପାଳନ ହିଁ ତାଙ୍କର ମୁଖ୍ୟ କାର୍ଯ୍ୟ ଥିଲା। ସେ ସର୍ବଦା ତାଙ୍କ ସହିତ ରହୁଥିଲେ। ଶ୍ରୀରାମଙ୍କ ଉପରେ କୌଣସି ସଙ୍କଟ ଆସିବାକୁ ଦେଉନଥିଲେ। ବାସ୍ତବରେ ଲକ୍ଷ୍ମଣଙ୍କ ବନବାସ ରାମଙ୍କ ବନବାସ ଠାରୁ ମଧ୍ୟ ଅଧିକ ମହାନ ଅଟେ। ଯେତେବେଳେ ଦଶରଥ ଶ୍ରୀରାମଙ୍କୁ 14 ବର୍ଷ ବନବାସ ପାଇଁ ଆଜ୍ଞା ଦେଲେ, ସେତେବେଳେ ଲକ୍ଷ୍ମଣ ମଧ୍ୟ ତାଙ୍କ ଭାଇ ସହିତ ବନବାସରେ ଯିବା ପାଇଁ ଇଚ୍ଛା କଲେ। ଲକ୍ଷ୍ମଣଙ୍କ ସହିତ ତାଙ୍କ ପତ୍ନୀ ଉର୍ମିଳା ମଧ୍ୟ ବନବାସରେ ଯିବା ପାଇଁ ଚାହୁଁଥିଲେ, କିନ୍ତୁ ଲକ୍ଷ୍ମଣ ତାଙ୍କୁ ତାଙ୍କ ସହିତ ନେବା ପାଇଁ ମନା କରିଦେଇଥିଲେ। ଉର୍ମିଳା ଅନେକ ଅନୁରୋଧ କଲା ପରେ ମଧ୍ୟ ଲକ୍ଷ୍ମଣ ତାଙ୍କୁ ବନବାସରେ ନେବା ପାଇଁ ମନା କରିଦେଇଥିଲେ। ଉର୍ମିଳା ତାଙ୍କ ସ୍ୱାମୀଙ୍କ ସେବା ଏବଂ ଦୁଃଖ ସୁଖର ସାଥୀ ହେବା ପାଇଁ ଚାହୁଁଥିଲେ, କିନ୍ତୁ ଲକ୍ଷ୍ମଣ କର୍ତ୍ତବ୍ୟ ଏବଂ ଧର୍ମର କଥା କହି ଉର୍ମିଳାଙ୍କୁ ବନବାସ ଯିବା ପାଇଁ ମନା କରିଥିଲେ। ଲକ୍ଷ୍ମଣ କହିଲେ, "ମୁଁ ମୋ ଭାଇ ଏବଂ ମାତା ସୀତାଙ୍କର ସେବା ତାଙ୍କ ସହିତ ବନବାସ ଯାଉଛି। ମୁଁ ଚାହେଁ ନାହିଁ କି ମୋର ସେବାରେ କୌଣସି ବିଘ୍ନ ଘଟୁ।" ଲକ୍ଷ୍ମଣ ଏହା କହି ମନା କରିଦେଲେ ଯେ ଅଯୋଧ୍ୟାର ରାଜା ଦଶରଥ ଏବଂ ତାଙ୍କ ମାତାମାନଙ୍କୁ ତାଙ୍କର ସେବାର ଆବଶ୍ୟକତା ଅଛି, ତେଣୁ ସେ ଅଯୋଧ୍ୟାରେ ହିଁ ରୁହନ୍ତୁ। ଏହା ଥିଲା ଉର୍ମିଳାଙ୍କ ପାଇଁ ସବୁଠାରୁ କଠିନ ସମୟ। ଉର୍ମିଳା ନିଜ ହୃଦୟରେ ପଥର ରଖି ଲକ୍ଷ୍ମଣଙ୍କ କଥାକୁ ମାନିଥିଲେ। ଯେତେବେଳେ ଲକ୍ଷ୍ମଣ ବନବାସ ଯାଉଥିଲେ, ସେହି ହୃଦୟ ବିଦାରକ ଦୃଶ୍ୟରେ ମଧ୍ୟ ଉର୍ମିଳା କ୍ରନ୍ଦନ କରିନଥିଲେ, କାହିଁକି ନା ଲକ୍ଷ୍ମଣ କହିଥିଲେ ଯେ ସିଏ କେବେ କାନ୍ଦିବେ ନାହିଁ। ଯଦି ସିଏ କାନ୍ଦିବେ, ତାହେଲେ ତାଙ୍କ ସମ୍ପର୍କୀୟଙ୍କ ସେବା ଶୁଶ୍ରୂଷା କିଏ କରିବ? ଲକ୍ଷ୍ମଣଙ୍କ ବନବାସ ଗଲା ପରେ ଉର୍ମିଳାଙ୍କ ବାପା ତାଙ୍କ ଘରକୁ ଆସିଲେ ଏବଂ ଉର୍ମିଳାଙ୍କୁ ତାଙ୍କ ସାଥିରେ ନେଇଯିବା ପାଇଁ କହିଲେ। କିନ୍ତୁ ଉର୍ମିଳା ମିଥିଳାପୁରକୁ ଯିବା ପାଇଁ ମନା କରି କହିଲେ ଯେ ମୋ ସ୍ୱାମୀଙ୍କ ଆଦେଶ ଅନୁସାରେ ମୁଁ ଅଯୋଧ୍ୟାରେ ହିଁ ରହିବି ଏବଂ ସମସ୍ତଙ୍କ ସେବା କରିବି। ବନବାସ ସମୟରେ ଯେତେବେଳେ ରାମ ଏବଂ ସୀତା କୁଟୀର ମଧ୍ୟରେ ଥିଲେ, ସେତେବେଳେ ବାହାରେ ଲକ୍ଷ୍ମଣ ପ୍ରହରା ଦେଉଥିଲେ। ସେହି ସମୟରେ ରାତିରେ ତାଙ୍କ ପାଖକୁ ନିଦ୍ରା ଦେବୀ ଆସିଲେ। ଲକ୍ଷ୍ମଣ ନିଦ୍ରା ଦେବୀଙ୍କୁ ବରଦାନ ମାଗିଲେ ଯେ ତାଙ୍କୁ 14 ବର୍ଷ ପାଇଁ ନିଦ୍ରାରୁ ମୁକ୍ତ କରିଦିଅନ୍ତୁ। ନିଦ୍ରା ଦେବୀ ଲକ୍ଷ୍ମଣଙ୍କୁ ବରଦାନ ଦେଲେ ଏବଂ ତାଙ୍କ କହିଲେ ଯେ ତାଙ୍କ ନିଦ୍ରାକୁ କାହାକୁ ନା କାହାକୁ ନେବାକୁ ପଡ଼ିବ। ସେତେବେଳେ ଲକ୍ଷ୍ମଣ ନିଦ୍ରା ଦେବୀଙ୍କୁ ଅନୁରୋଧ କଲେ, ତାଙ୍କର ନିଦ୍ରାକୁ ତାଙ୍କ ପତ୍ନୀ ଉର୍ମିଳାଙ୍କୁ ଦେଇଦିଅନ୍ତୁ। କୁହାଯାଏ କି ନିଦ୍ରା ଦେବୀଙ୍କ ଏହି ବରଦାନ କାରଣରୁ ଉର୍ମିଳା 14 ବର୍ଷ ପର୍ଯ୍ୟନ୍ତ ଶୋଇ ରହିଥିଲେ ଏବଂ ଲକ୍ଷ୍ମଣ ଶୋଇନଥିଲେ। କୁହାଯାଏ ଯେ ବନବାସରୁ ଅଯୋଧ୍ୟା ଫେରିଲା ପରେ ଯେତେବେଳେ ରାମଙ୍କ ରାଜ୍ୟ ଅଭିଷେକ ହେଲା, ସେହି ସମୟ ଉର୍ମିଳା ମଧ୍ୟ ସେଠାରେ ଥିଲେ, କିନ୍ତୁ ସେ ସେହିଠାରେ ନିଦ୍ରା ଅବସ୍ଥାରେ ହିଁ ଥିଲେ। ଏହା ଦେଖି ଲକ୍ଷ୍ମଣ ହସିବାକୁ ଲାଗିଲେ। ରାମାୟଣରେ ଏହା ମଧ୍ୟ କୁହାଯାଇଛି ଯେ ଯେତେବେଳେ ଲକ୍ଷ୍ମଣ ବନବାସରୁ ଫେରିଲେ ଏବଂ ତାଙ୍କ ସ୍ତ୍ରୀଙ୍କ କୁଟୀରକୁ ଗଲେ, ଉର୍ମିଳା ତାଙ୍କୁ ଚିହ୍ନି ନପାରି ଭୟଭୀତ ହୋଇଯାଇଥିଲେ। ତାହାର କାରଣ ହେଲା 14 ବର୍ଷ ପର୍ଯ୍ୟନ୍ତ ଉର୍ମିଳା ଶୋଇଥିବା ଏବଂ 14 ବର୍ଷ ପର୍ଯ୍ୟନ୍ତ ସେ ଲକ୍ଷ୍ମଣଙ୍କୁ ଦେଖିନଥିଲେ। ରାବଣର ବଧ ପରେ ସୀତା, ରାମ ଏବଂ ଲକ୍ଷ୍ମଣ ଅଯୋଧ୍ୟାକୁ ଫେରି ଆସିଲେ ଏବଂ ସେହିଠାରେ ଶ୍ରୀରାମଙ୍କ ରାଜତିଲକର ଆରମ୍ଭ ହୋଇଗଲା। ଲକ୍ଷ୍ମଣ ସେହି ସମୟରେ କହିଲେ ଯେ ସେ ସାରା ଜୀବନ ଏହି ସମୟର ଅପେକ୍ଷା କରିଥିଲେ ଯେ ଶ୍ରୀରାମଙ୍କ ରାଜ୍ୟ ଅଭିଷେକ ସେ ଦେଖିବେ ଏବଂ ତାପରେ ସେ ନିଦ୍ରା ଦେବୀଙ୍କୁ ତାଙ୍କ ବରଦାନକୁ ଫେରାଇ ଦେଇଥିଲେ। ଲକ୍ଷ୍ମଣ ଏବଂ ଉର୍ମିଳାଙ୍କର ଦୁଇଟି ପୁତ୍ର ହୋଇଥିଲେ, ଅଙ୍ଗଦ ଏବଂ ଚନ୍ଦ୍ରକେତୁ ନାମକ। ଉର୍ମିଳାଙ୍କ ପତିବ୍ରତାର ଅନ୍ୟ ଏକ କାହାଣୀ। ମେଘନାଦର ହତ୍ୟା ପରେ ତାହାର ମସ୍ତକ ଶ୍ରୀରାମଙ୍କ ଯୁଦ୍ଧ ଶିବିରରେ ରଖାଯାଇଥିଲା। ସେହି ମସ୍ତକକୁ ମେଘନାଦର ସ୍ତ୍ରୀ ସୁଲୋଚନା ନେବାକୁ ଆସିଲା। ସେହି ମସ୍ତକକୁ ଦେଖିବା ପରେ ସୁଲୋଚନାର ହୃଦୟ ଫାଟି ପଡ଼ିଲା ଏବଂ କାନ୍ଦି କାନ୍ଦି ସେ ପାଖରେ ଥିବା ଲକ୍ଷ୍ମଣଙ୍କୁ ଦେଖିଲା ଏବଂ କହିଲା ଯେ, ସୁମିତ୍ରା ପୁତ୍ର, ତମେ କେବେ ମଧ୍ୟ ଭୁଲରେ ବି ଗର୍ବ କର ନାହିଁ କି ମେଘନାଦର ହତ୍ୟା ତମେ କରିଛ। ମେଘନାଦର ହତ୍ୟା କରିବା ଶକ୍ତି କାହା ପାଖରେ ଏହି ବ୍ରହ୍ମାଣ୍ଡରେ ନଥିଲା। ଏହା ଥିଲା ପତିବ୍ରତା ନାରୀର ଶକ୍ତି। ସୀତାମାତା ଗୋଟିଏ ବରଦାନ ଉର୍ମିଳାକୁ ଦେଇଥିଲେ, ଯେଉଁ ବରଦାନ ଅନୁସାରେ ଏକା ସାଙ୍ଗରେ ତିନୋଟି କାର୍ଯ୍ୟ କରିପାରିବେ। ଲକ୍ଷ୍ମଣ ଜାଣିଥିଲେ ଯେ ତାଙ୍କ ବନବାସ ପରେ ତାଙ୍କ ମାତା ପିତାଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିବ। ତେଣୁ ସେ ଉର୍ମିଳାଙ୍କୁ ନ ନେଇ ଅଯୋଧ୍ୟାରେ ରହି ତାଙ୍କ ମାତା ପିତାଙ୍କ ସେବା କରିବା ପାଇଁ କହିଥିଲେ। କୌଣସି ନାରୀ ପାଇଁ ବିବାହ ତାହାର ଜୀବନର ସବୁଠାରୁ ବଡ଼ ଉପହାର ଅଟେ। କୌଣସି ମଧ୍ୟ ବିବାହିକ ନାରୀ ତାଙ୍କ ସ୍ୱାମୀ ସହିତ ସେ ସମୟ ଅତିବାହିତ କରି ଜୀବନକୁ କାଟିବା ପାଇଁ ଚାହାନ୍ତି। କିନ୍ତୁ ଏହି ଭାଗ୍ୟ ଉର୍ମିଳାଙ୍କ କପାଳରେ ନଥିଲା। ଏହି ଦୁନିଆର କୌଣସି ମଧ୍ୟ ନବବଧୂ ତାଙ୍କ ସ୍ୱାମୀ ସହିତ ଦୂରରେ ରହିବା ପାଇଁ ଚାହାନ୍ତି ନାହିଁ। କିନ୍ତୁ ଦେବୀ ଉର୍ମିଳା ତାଙ୍କ ସ୍ୱାମୀଠାରୁ ଗୋଟିଏ କି ଦୁଇ ନୁହେଁ, 14 ବର୍ଷ ପର୍ଯ୍ୟନ୍ତ ଦୂରରେ ରହିଥିଲେ। ନବବିବାହିତ ନାରୀ ପାଇଁ ଏହାଠାରୁ ବଡ଼ ତ୍ୟାଗ ଆଉ କ'ଣ ହୋଇ